chico de película. छुआ बेले देखी देखुची फाइनली मिल गला धीरे धीरे आते काटि पारि से हबी काटुचार ढेर सारा आम एपटे बहुत सारा अच्छी खाली खोजिकी काढ़ पाइले गला जाओ फोटो सुट करम पतिदेव कष्ट कर देखु पति हब तो यही स्त्री सब इच्छा फुलफिल कर मोर काश तणी फुल दी दिन है दरकार था मुझे रागि जाइली मत टाइम नहीं आसलिनी फाइनली कले चल जीव जी एवं जीव जाए ना कल तेज नहीं जाओ मुझे रागि रुषा करसिले आगे काटुचान आई देखते कितने बड़ बड़ घुसुरी मबारे बाबा एक्चुअली आम एपटे बहुत सारा हाईरोड ये हाईरोड अच्छी उपरे तो यहाँ तलकू अच्छी तो आम एमती लोकेसन खोजुले जेटी की आम ब्लगिंग भी बन पार वीडियो शूट कर पार आउ कटा भी हो तो से ना सेपट साइड रू ही बहुत सारा होमें जी ब्लगिंग भल पड़े कारण मत लोकों सामन ना टे बनवा टे संकोच लगुच कारण यहाँ मोर शाशु घर एरिया आर भी बहुत चिन्ह जो अच्छे तो से आम भल जगह मैंने खोज एत जिन अच्छे एत गुड़ा अच्छे काटे आज लग जा जिनस ना नेचुरल तेणु जिते चाहो से काटिद मत पूरा दरकार पूरा ये काटाप लगे से बाड़ पूरा एटी आसिक फटोसुट मुझे से काटा नहीं जी आईटी ही घर बैकग्राउंड लगे करदे अभी काटिया कष्ट ये काटिकला आसना आस जो बेस का नहीं जीव मैं पैसा पड़ चुना मैं मागड़ मागण कहजे जिते पारे सीधे काटिक नहीं जाओ यहाँ बहुत किसी किन काटिया कष्ट ना टे हार्ड लगे ये The next day.
ହାଇ ଗୁଡ୍ ମର୍ଣ୍ଣିଂ ଜୟ ଶ୍ରୀ କୃଷ୍ଣା ସକାଳୁ ସକାଳୁ ଆପଣମାନଙ୍କର ସ୍ୱାଗତ କରୁଛି ଆଜି ମୁଁ ନୂଆ ଆଇଟମ୍ଟା ବନେଇକି କିଛି ନୂଆ ପୂର୍ଣ୍ଣ ଆପଣମାନଙ୍କୁ ଆଗରୁ ଅଲରେଡି ଦେଖେଇ ସାରିଥିଲି କି ଅମଲେଟ୍ ମୁଁ କେମିତି ବନାଏ ମୋର ଭେଜ୍ ଅମଲେଟ୍ ଆପଣମାନେ ନିହାତି ସକାଳୁ ସକାଳୁ ବହୁତ ଲୋକ ଅମଲେଟ୍ ବ୍ରେଡ୍ ଖାଇବାକୁ ପସନ୍ଦ କରନ୍ତି ମୁଁ ବି ଆଗରୁ ଯେତେବେଳେ ମାନେ ଖାଉଥିଲି ମାଛ ମାଂସ ମାଂସ ମୁଁ ବିଶେଷ ଖାଏନି ଅଣ୍ଡା ମାଛ ଖାଉଥିଲି ଯେତେବେଳେ ସକାଳୁ ସକାଳୁ ବ୍ରେଡ୍ ଅମଲେଟ୍ ଖାଇବାକୁ ବହୁତ ଭଲ ଲାଗେ ତ ବହୁତ ଜଣ ଏବେ ବି ଖାଉଥିବେ ମୁଁ ଜାଣିଛି ଏଇଟା ହେଉଛି ଫେଭରେଟ୍ ଫୁଡ୍ ସମସ୍ତଙ୍କର ଆଉ ହେଉଛି ତ ସକାଳୁ ସକାଳୁ ତ ଏବେ ତ ମୁଁ ଖାଉନାହିଁ ତ ସେଥିପାଇଁ ମୁଁ ଆଜି ଭେଜ୍ ଅମଲେଟ୍ ଯେଉଁଟାକି ମୁଁ ଅଲରେଡି ଆଗୁଆ ଆପଣମାନଙ୍କ ପାଖରେ ସେୟାର କରିଥିଲି ଆଉ ତା ସହିତ କ'ଣ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ରେଡି କରିସାରିଛି ଆଉ ବାସ୍ନା ଅସମ୍ ତ ଆଜି ବହୁତ ସାରା କାମ ଅଛି ମେଘ ତ ଉଠେଇଛି ଆଉ ଆଜି ମାର୍କେଟ ବି ଯିବାର ଅଛି ତ ଆଜି ଫଟୋ ଉଠେଇବି ଯୋଉଟା କି କାଲି ମୁଁ ଯୋଉଟା ସବୁ ଆଣିଥିଲି କାଶୀତଣ୍ଡି ଫୁଲ ଫୁଲକୁ ଏଇଠି ହିଁ ଡେକୋରେଟ୍ କରିବି ସେଇ ଜାଗାରେ ବି ଫଟୋ ସୁଟ୍ କରିବା ପାଇଁ ବହୁତ ବଢିଆ କିନ୍ତୁ ସେଠି ଯାଇକି ଭିଡିଓ ସୁଟ୍ କଲେ ବି ଭଲ ଲୋକେସନ୍ ବି ବହୁତ ବଢିଆ ଅଛି ଆମର ଏପଟେ ଲୋକେସନ୍ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି କିନ୍ତୁ ମେନ୍ କଥା ହେଉଛି ଟାଇମ୍ ଦେଇକି ଯିବାଟା ବଡ଼ କଥା ଆଉ ୟାଙ୍କ ପାଖରେ ତ ଟାଇମ୍ ଜମାରୁ ନାହିଁ ମୋତେ ନେଇକି ଯିବେ ବୋଲି ସେଥିପାଇଁ ମୁଁ ନେଇ ଆସିଛି ଆଉ ଆଜି ଏଇଠି ହିଁ ସୁଟ୍ କରିବି ଆଉ ପ୍ରିପାରେସନ୍ ତ ମୋତେ କିଛି ହେଇନାହିଁ ଏବେ ତ ଯିବା ମାର୍କେଟ ଆଉ କିଛି ସମୟ ପରେ ତାପରେ ମାର୍କେଟ ଆସିଲା ପରେ ଯଦି ଟାଇମ୍ ହେଲା ତ କରିବି ନହେଲେ ନେକ୍ସଟ ଡେ ଟ୍ରାଏ କରିବା ଜିନିଷ ଖରାପ ହେଇଯିବ ଆଗରୁ ହିଁ କରିବାକୁ ପଡିବ ନହେଲେ ଏତେ ପରିଶ୍ରମର ବୃଥା ହେଇଯିବ ଆକ୍ଚୁଲି ମୋ ପତିଦେବ ବହୁତ ହେଲ୍ପ କରିଛନ୍ତି ମୋତେ କାଶତଣ୍ଡ ଫୁଲକୁ ଆଣିକି ଦେବାର ଖୋଜି ଖୋଜି ଭଲ ଲୋକେସନ୍ ଖୋଜିଲେ ଯେଉଁ ଜାଗାରେ ମୁଁ ଫ୍ରିଲି ଭିଡ଼ିଓ ବନେଇ ପାରିବି ନହେଲେ ରୋଡ୍ ସାଇଡ଼ରେ ଭିଡ଼ିଓ ରୋଡ୍ ସାଇଡ଼ରେ ଯଦି ଫୁଲ ଆଣିଥାନ୍ତି ତାହେଲେ ମୁଁ ବ୍ଲଗିଂ ପାଇଁ ବି ସୁଟ୍ କରିନଥାନ୍ତି କରି ହିଁ ପାରିନଥାନ୍ତି ଟମାଟୋ ସସ୍ ଚିଲି ସସ୍ ଖାଇଲା ପରେ ଖାଲି ଲୁକ୍ଟା ଦମ ଭୀଷଣ ଆଗୁଛୁ ପୁରା ଅସମ୍ ଆ ତମେ ତ ପିଆଜ ଖାଇବନି ନହେଲେ ଜାଣିବ ମଜା କେରଙ୍କ ଦେଖିକି କାଟ ଏଇଟା ଏଇଟା ଆଉ ଛୁଟିଆ ଛୁଟିଆ ଏବେ ହେଉଛି ଚମ୍କୁ କରିବା ଟାଇମ୍ ବହୁତ ଦିନ ହେଲାଣି ନା ମୁଁ ଭଲସେ ଅଏଲ୍ ମସାଜ କରିନଥିଲି ତ ଆଜି ସକାଳୁ ସକାଳୁ ମାଆ କିଛି ତେଲ କାଟିଲେ ତ ମୋର ଆଉ ଲୋଭ କଣ୍ଟ୍ରୋଲ୍ ହେଲାନି ଅଲରେଡ଼ି ପୁରୁଣା ମାନେ ସେଇ ତେଲ ବାରେ ଆମର ଡେଲି ମାଆ କାଢ଼ି ଦିଅନ୍ତି ଡେଲି କାଢ଼ନ୍ତିନି ବେଳେବେଳେ କାଢ଼ିକି ରଖନ୍ତି ତ ଆଜି ଟିକିଏ କାଢ଼ିଲେ ଯେତେବେଳେ ମୋର ଏତେ ଇଚ୍ଛା ହେଲା କି ଟିକିଏ ମାରିଦିଏ ଆଉ ଆଜି ଟିକିଏ ଚମ୍ପୁ କରିକି ମାରିବି ତାପରେ ଆଉ କିଛି ସମୟ ପରେ ପୁଣି ତାକୁ ଧୋଇଦେବି ମାନେ ମିନିମମ୍ 3 ରୁ 3 ଘଣ୍ଟା ପାଖାପାଖି ରଖିବି ଆଉ ଯଦି ତା ଭିତରେ ରୋଷେଇ ବି ସରିଯିବ ଆଉ ମାର୍କେଟ ଯିବାର ଅଛି ତ ମାର୍କେଟ ଯିବା ଆଗରୁ ଟିକିଏ ଧୋଇ ଧୁଆ ଦେଲେ ଆଉ ଚୁଟିଟା ଟିକିଏ ଭଲ ଦେଖାଯିବ କାରଣ ଏବେ ଅଏଲ୍ ଲଗେଇଲା ବେଳକୁ ଟିକିଏ ଏତେଟା ଭଲ ଦେଖାଯାଏନି କିନ୍ତୁ ଅଏଲ୍ ମସାଜ କରିସାରିଲା ପରେ କିଛି ସମୟ ପରେ ଧୋଇଦେଲା ପରେ ଆପଣଙ୍କର ଚୁଟିରେ ଡ୍ରାଏ ଦେଖାଯିବନି ଅଏଲ୍ ଅଏଲ୍ ଦେଖାଯିବ ସବୁଠୁ ବେଷ୍ଟ ହେବ ଆପଣ ଯଦି ରାତିରେ ଅଏଲ୍ ମସାଜ କରିଦେବେ ଆଉ ଅଏଲ୍ ମସାଜ କରିକି ଶୋଇ ପଡ଼ିବା ସକାଳକୁ ତାକୁ ଧୋଇଦେବେ ତ ଦେଖିବେ ଆପଣଙ୍କର ଚୁଟି ଡ୍ରାଏ ଦେଖାଯିବନି ଆଉ ଆପଣଙ୍କ ଚୁଟି ବି ଭଲ ମାନେ କ'ଣ କହିବେ ଗ୍ରୋଥ୍ ବି କରିବ ବହୁତ ସାରା ବେନିଫିଟ୍ ହୁଏ ଯେଉଁଟାକି ମୁଁ ଅଲରେଡ଼ି ଆପଣମାନଙ୍କୁ ଆଗରୁ କହିସାରିଛି ଆଉ ଏତେଟା ଡିଟେଲ୍ସରେ କହୁନାହିଁ ବାସ୍ ମୁଁ ମୋର ଆଜି ଏଥିପାଇଁ ଲଗେଇଲି କାରଣ ଆଗକୁ ଆସୁଛି ପୂଜା ତା ଆଗରୁ ତ ଟିକିଏ ବୁଝିପାରୁଥିବେ ତ ଏବେ ଗଲା ଏବେ ତ ମୁଁ 2-3 ଘଣ୍ଟା ପରେ ହିଁ ତାକୁ ଧୋଇବି 2-3 ଘଣ୍ଟା ନାହିଁ ମେ ବି 1.5-2 ଘଣ୍ଟା ପରେ କାହିଁକି ଧୋଇ ଧୁଆକି ହିଁ ମୁଁ ଯିବି ମାର୍କେଟ୍ ତ ଏବେ ବସିକି ତରକାରୀ ପାଇଁ ଯୋଗାଡ଼ କରୁଛି ଆଉ ଏବେ ତ ହବି କାଟିକି ଦେଲେ ତ ତାକୁ ଏବେ କାଟି ଗୋଟାକି ରେଡ଼ି କରୁଛି ରୋଷେଇବାସ ସାରିକି ହିଁ ମୋତେ ଯିବାକୁ ପଡ଼ିବ ତ ଆଜି ଭାବୁଛି ମୁଁ ଆକ୍ଚୁଆଲି ମୁଁ ଡୋଜ୍ ନେଇନଥିଲି ସେକେଣ୍ଡ ଡୋଜ୍ ତ ଆଜି ହବ ଯଦି ସେକେଣ୍ଡ ଡୋଜ୍ ବି ନେଇନେବି ତା ସହିତ ମୀନା ବଜାର ବି ପଡ଼ିଛି ଆମର ବୁଲିବାର ଅଛି ତ ଏତେ ସାରା ପ୍ରୋଗ୍ରାମ୍ ଅଛି ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଏତେପର୍ଯ୍ୟନ୍ତ କିଛି ଡିସିସନ୍ ହେଇନି କେଉଁଟା କରିବି କେଉଁଟା ନାହିଁ କିନ୍ତୁ ଚେଷ୍ଟା କରିବି ସବୁକିଛି କାମ ସାରିକି ଆଜି ଆସିବା ପାଇଁ ତ ତା ଆଗରୁ ରୋଷେଇବାସ ସବୁ ସାରିଦେବାକୁ ପଡ଼ିବ ତ ଏବେ ପୁଇ ଆଳୁକୁ ପକାଇକି ଗୋଟେ ଆଇଟମ୍ଟେ ବନେଇବି ଝୋଳ ଆଇଟମ୍ଟେ ଆଉ ହେଉଛି ଆଜି ପୋଡ଼ାପୋଡ଼ି ଚଟୁଣି ଏସବୁ ହେବାର ଅଛି ଛତୁ ତ ହୁଏ ଆଉ ଛତୁ ତ ଆମ ଘରେ ଛତୁ ଭଜା ବି ହେବ ତ ଛତୁର କିଛି ଆଇଟମ୍ ହେବାର ନାହିଁ ଧରୁ କିନ୍ତୁ ଯେତିକି ବି ଧରୁଛୁ ନା ପୁରା ଆମର ଘର ପାଇଁ ସଫିସିଏଣ୍ଟ ଘର ପାଇଁ ପୁଟୁଳା ଦରକାର ପଡ଼ିବନି
ଆଉ ସାତ ଦିନ ମିଟିଯିବ, ସେ ସବୁ ଖାଲି ହେଇକି ରହିବ, ଆଉ ଜଲ ଜଲ୍ଦି ଦୁଶିବ। ଏଇ ଏତେ ବଡ଼ ଖଡ଼ା ତାକୁ ପକାନି, ତାକୁ ରହି ଦେଖା କିଛି ଇଚ୍ଛା କରିବା। ଭୋଗ ପାଟିକି ଲୋକ ଝୁଳ କରନ୍ତି ଭଲ ଲାଗେ। ଏଇ ବୁଢା ଗୁଡାକୁ ନେଇ ଆସୁଛନ୍ତି, ବୁଢା ମୋଟା ଗୁଡା ପୁଟୁଳ ଗଛ ଉପରେ ସବୁ ମନ୍ଦାର ଡାଳ ବେଗୁନିଆ ଡାଳ ସବୁ ଖାଣ୍ଡି ହେଇଥିଲା, ତୋ ବାପା ଖାଣ୍ଡି କରିକି ପକେଇଥିଲେ। ତ ହାଇ ସମସ୍ତଙ୍କୁ, ଏବେ ତ 11:53 ହେଲାଣି, ଆଉ ମୁଁ ଏବେ ରେଡି ହେଉଛି ମାର୍କେଟ ଯିବା ପାଇଁ। ଆଉ ଆଜିର ଡ୍ରେସ୍ ହେଉଛି ଗାଉନ୍, ଗାଉନ୍ ଉପରେ ୟାର ଉପରେ ଯେଉଁଟା ଅଛି ସେଟା ପିନ୍ଧିବି। ତ ଆଜି ହାଲକା ମେକଅପ୍ ନେଇଛି, କାହିଁକି ନା ଯଦି ମୀନା ବଜାର ବୁଲିବାର ଅଛି ତାହେଲେ ଟିକେ ତ ମେକଅପ୍ ନେବାକୁ ପଡ଼ିବ ନା, ତ ସେଥିପାଇଁ ଠିକ୍ ନାହିଁ ଯିବି କି ନାହିଁ, କିନ୍ତୁ ମୁଁ ଏମିତି ଗେଟଅପ୍ ନେଇନେଲି। ଆଉ ହେଉଛି ଦେଖାଯାଉ କ'ଣ ହେଉଛି। ବାସ୍ ମୁଣ୍ଡଟାକୁ କ'ଣ କରିବି, କାହିଁକିନା ମୁଁ ଆଜି ଧୋଇବି ବୋଲି ଭାବିଥିଲି କିନ୍ତୁ ଧୋଇ ପାରିଲିନି, ଏବେ କ'ଣ କରିବି ଭାବୁଛି, ଚୁଟିଟାକୁ କ'ଣ କରିବି ଏତେ ମୋତେ କିଛି ଡିସିସନ୍ ନେଇନି, ଭାବୁଛି ଏଇଠି ଏମିତି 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 ପପ୍ କରିକି ଛାଡ଼ିଦେବି, ଯାହା ହବ ଦେଖାଯିବ ନା କ'ଣ। ତ ମୋର ଗୋଟିଏ ଭଉଣୀଟେ କମେଣ୍ଟ କାଲି କରିଥିଲେ ଯେ ମୋତେ ନିହାତି ରିପ୍ଲାଏ ଦେବେ ବୋଲି ବି କହିଛନ୍ତି, ତାଙ୍କର କ୍ୱେଶ୍ଚିନ୍ ଥିଲା କି ଯଦି ଶାଶୁ ଶ୍ୱଶୁର ଆମକୁ ଗାଳି କରିବେ ତାହେଲେ ଆମେ ତାଙ୍କୁ କ'ଣ, ଆମେ ତାହେଲେ କ'ଣ କରିବୁ। ଏଇଟା ହଉଛି ମାନେ ଗୋଟେ ମାନେ ଏଇଟା ଗୋଟେ କ'ଣ ସିରିୟସ୍ ମ୍ୟାଟର ବୁଝିଲି କି। ତ ସେଇଟା ବହୁତ ଜଣଙ୍କ ଘରେ ହଉଥିବ ମୁଁ ଜାଣିଛି, ମୋ ଘରେ ବି ହୁଏ, ମୋ ଘରେ ଇଭେନ୍ ମୋ ଶାଶୁ ବହୁତ ଭଲ, କିନ୍ତୁ ମୋ ଶ୍ୱଶୁର ଯିଏ ମାନେ ମୁଁ ଶାଶୁ ଶ୍ୱଶୁର ନାଁ ଧରୁନି, ବାପା ମା କଥା କହୁଛି, କାରଣ ଶାଶୁ ଶ୍ୱଶୁର ନାଁଟା ଧରିଲେ ନା ଟିକେ ଲାଗେ ଯେମିତି ଦୂର ସମ୍ପର୍କଙ୍କ ଲାଗେ, ତେଣୁ ଆମେ ଏଠି ବାପା ମା ହିଁ ସମ୍ବୋଧନ କରିବୁ, କାହିଁକି ଏବେ କ'ଣ କି ଆମେ ଏବେ ବହୁ ହେଇଯାଇଛେ, ତେଣୁ ଆମର କର୍ତ୍ତବ୍ୟ ବି ଅଧିକା ହେଇଯାଇଛି, ଆମେ ଆମ ନିଜ ବାପା ମାଙ୍କର ବି କର୍ତ୍ତବ୍ୟ କରିବା କିନ୍ତୁ ଶାଶୁ ଶ୍ୱଶୁରଙ୍କର ଅଧିକା, କାହିଁ କହିଲେ ଆମକୁ ସେ ଶକ୍ତି ଭଗବାନ ଆମକୁ ଦେଇଛନ୍ତି, କିନ୍ତୁ ଗୋଟେ ବୋହୁ ଆସିଲା ପରେ ସେ ତା ଫ୍ୟାମିଲିଙ୍କ ସହିତ ତା ଶାଶୁଘର ଫ୍ୟାମିଲିକୁ ଦେଖିବ, କିନ୍ତୁ ଯେତେବେଳେ ଦରକାର ପଡ଼ିବ ନା ସେ ତା ବାପ ଘରକୁ ବି ଭୁଲିଯିବ, କିନ୍ତୁ ଶାଶୁ ଶ୍ୱଶୁରଙ୍କ ଘରକୁ କେବେ ବି ଭୁଲିବନି, କିନ୍ତୁ ସବୁଠୁ ଆଗରେ ସେ ତା ଶାଶୁ ଶ୍ୱଶୁର ଘର ହିଁ ଦେଖିବ। ତେଣୁ ମୋ ବାପା ବି ସେମିତି ମାନେ ମୋ ଶ୍ୱଶୁର ଯିଏ ସେ ବି ବହୁତ ଷ୍ଟ୍ରିକ୍ଟ ଆଉ ବହୁତ ରାଗି, ତେଣୁ ତାଙ୍କୁ ଟିକେ ଟିକେ କଥାରେ ରାଗ ଲାଗିବ, ସେ ରାଗିଲେ ଗାଳି ଦିଅନ୍ତି, ଗୋଟେ ଗୋଟେ ନେଚର ଅଛନ୍ତି ସର୍ଟ ଟେମ୍ପର, ତ ମୋ ମାନେ ମୋ ଶ୍ୱଶୁର ମାନେ ବାପା ଯିଏ ସେ ବହୁତ ରାଗି, ତେଣୁ ମୁଁ ଚାହିଁନି ତାଙ୍କୁ ଯେଉଁ ଜିନିଷ ରାଗ ଲାଗେ ତ ତା ଆଗରୁ ମୁଁ ସେସବୁକୁ ପ୍ରିପାରେସନ୍ କରିକି ରଖେ, ଯେମିତି ତାଙ୍କ ଟାଇମ୍ ଅନୁସାରେ ଖାଇବା, ତାଙ୍କ ଟାଇମ୍ ଅନୁସାରେ ଜିନିଷ, ତାଙ୍କ ଜିନିଷ ଯଦି ରହିବା କଥା ରହିବ, ତଥାପି ସେ ମୋତେ ଯଦି ବା କିଛି ଗୋଟେ ଭୁଲ ଗାଳି ବି ଦିଅନ୍ତି ନା ମୁଁ ଚୁପ୍ ହେଇଯାଏ, କାହିଁକି ନା ଫାର୍ଷ୍ଟ ହେଉଛି ସେମାନେ ବୟସ୍କ ଲୋକ, ତାଙ୍କର ବୟସ ଯେତେ ବଢ଼ିବ ନା ତାଙ୍କ ନେଚର ସେତେ ଚେଞ୍ଜ ହେବ, ସେମାନେ ବି ଛୋଟ ଭଳିଆ ଛୋଟ ପିଲା ଭଳିଆ ମାନେ ସେମାନେ ଗାଳି ଦେବେ, ଗୁଲଜ କରିବେ, କିନ୍ତୁ ସେମାନେ ବୁଝିପାରିବେନି ଯେ ଜଣଙ୍କୁ କେତେ ହର୍ଟ ହେଉଛି, ସେଟା ସେମାନେ ବି ବୁଝିପାରିବେନି।
କିନ୍ତୁ ଯେତେବେଳେ ଆମ ନିଜ ଜନ୍ମ କଲା ବାପା ମାଆଙ୍କୁ ଗାଳି ଦିଅନ୍ତି ଏମିତିକି ମାଡ଼ ବି ମାରନ୍ତି ସେଥିରେ ଆମେ ସବୁ ଭୁଲିଯାଏ କାହିଁକି ଆଉ ସେ ଆମ ଜନ୍ମଦାତା କିନ୍ତୁ ତା ଶାଶୁ ଶ୍ୱଶୁର ପଦେ କଥା କହିଦେବେ ଯେମିତି ଲାଗେ ଆମକୁ ବହୁତ କିଛି କହିଦେଲେ ଆମକୁ ବହୁତ ବାଧିବ ଆମକୁ ରାଗ ବି ଲାଗେ ଏମିତିକି ଆମେ ରିପ୍ଲାଏ ବି ଦେଇଦେବା ଆମେ ଚାହୁଁ ଯେ ଆମେ ତାଙ୍କୁ ଗାଳି ଦେବୁ କାହିଁକି ସେ ଆମକୁ କହିବେ କିନ୍ତୁ ଏଇଟା ଭୁଲ କଥା ଯେତେବେଳେ ଆମ ବାପା ମାଆଙ୍କୁ ଗାଳି କରୁଛନ୍ତି ସେଟା ଆମକୁ ଲାଗୁନି କି ଯେତେ ଶାଶୁ ଶ୍ୱଶୁର ଗାଳି କରୁଛନ୍ତି ତାହେଲେ କାହିଁକି ଆମକୁ ରାଗ ଲାଗିବ ସେଇଟା ନା ଶାଶୁ ଶ୍ୱଶୁର ଦେଖନ୍ତୁ ଯେତେବେଳେ ଆପଣ ବାପା ମାଆଙ୍କ ସ୍ଥାନ ଦେଇଦିଅନ୍ତୁ ତାହେଲେ ଲାଗିବ ଯେ କହୁଛନ୍ତି କହୁଥାନ୍ତୁ ଏକାଦ ପରେ ସେକାନି କାଟିଦେବ ସେତେବେଳେ ଆପଣଙ୍କୁ ନା କିଛି ବାଧିବନି ମାନେ କଥା ଆମକୁ ନବାଧି ନା ଗଲା ଯେତେବେଳେ ଆମକୁ ବାଧିବ ନା ସେତେବେଳେ ନା ଗୋଟେ ଆପଣ ଆପଣ ଫିଲିଂସ ରହିବନି ଯେମିତି ବାଧିବନି ଗୋଟେ କଥା ଶୁଣନ୍ତୁ କର୍ମଟା ସବୁଠୁ ବଡ଼ କଥା ତମେ ଏବେ ସହିବ ମୁଁ କହିବି ସବୁ ଜିନିଷ ସହିବାଟା ଉଚିତ ନୁହଁ ଯେଟା ଅନ୍ୟାୟ ହବ ତମେ କେବେ ବି ସହିବନି ତମ ପ୍ରତି କିନ୍ତୁ ଯେତେବେଳେ ଗୋଟେ ବୁଢ଼ାବୁଢ଼ୀଙ୍କ କଥା ଆସିବ ନା ସେତେବେଳେ ସହିଯିବା କଥା କାହିଁକି ନା ତାଙ୍କ ବୟସ ହିଁ ସେମିତି ଆଉ ତମେ ନା ଏବେ ତାଙ୍କ ପ୍ରତି ଯେଉଁ କର୍ମଟା କରିବ ନା ତମ ଫ୍ୟୁଚରରେ ତମକୁ ସେଇ କର୍ମ ରିଟର୍ନ ମିଳିବ ମୁଁ ଏଇଆ ଚାହେଁ ତମେ ତମର ଯେକୌଣସି ଫ୍ୟାମିଲି ସହିତ ତମେ ଖରାପ ବ୍ୟବହାର କର କିନ୍ତୁ କେବେ ବୁଢ଼ାବୁଢ଼ୀମାନଙ୍କୁ କଷ୍ଟ ଦେବନି ହେଲା ସେଇ କଷ୍ଟଟା ନା ଦିନେ ରିଟର୍ନ ହେଇକି ଆମ ପାଖକୁ ଆସି ଆମ ଛୁଆ ପିଲାମାନେ ବି ଆମକୁ ହିଁ ସେଇଭଳିଆ କଷ୍ଟ ଦେବେ ସେମାନେ ଯେତେ ଖରାପ ହେଇଥାନ୍ତୁ ଯେତେ ଭଲ ହେଇଥାନ୍ତୁ ତମେ କେବଳ ତାଙ୍କର ତମ ନିଜର ନିଜର ମାନେ ପୁରା ନିଜର କରିକି ତାଙ୍କୁ ରଖ ତାଙ୍କ ଗାଳିକୁ ଶୁଣ ପୁଣି ଚୁପ୍ ରୁହ ନହେଲେ ଅଣଶୁଣା କର ଏକାନର ପୁରେଇକି ସେକାନର ବାହାର କରିଦିଅ କିନ୍ତୁ ତମେ କିଛି କୁହ ନା ଯଦି ସେମାନେ ସେ ଯଦି ବହୁତ କିଛି କହୁଛନ୍ତି ଯେଉଁଟାକି ବହୁତ ଅଧିକା ମାନେ ସେଟା କ'ଣ କୁହନ୍ତି ଟର୍ଚର ହିସାବରେ ସେ କ୍ଷେତ୍ରରେ ତମେ ପଦେ ଦୁଇ ପଦେ କହିପାର କିନ୍ତୁ ଯଦି ନର୍ମାଲି ଛିଟପିଟିଆ କଥା ଡେଲି ଛିଟପିଟିଆ କଥା ନା ସେଟା ଇଗ୍ନୋର କର ମୁଁ କହିବି ଇଗ୍ନୋର କର କାହିଁକି ନା ସେମାନେ ବେଶୀ ଦିନକର ମାନେ ବେଶୀ ଦିନର ଏ ସଂସାର ବେଶୀ ଦିନ ପାଇଁ ସେମାନେ ରହିବେନି କାରଣ ତାଙ୍କର ବୟସ ସେତେବେଳେ ସେମିତି ହିଁ ହେଇଯାଇଥାଏ ନା ତେଣୁ ସେମାନଙ୍କୁ ଟିକେ ଏବେ ଇଗ୍ନୋର କର ତମେ ସେମାନଙ୍କ ତାଙ୍କ କଥା ଶୁଣନି ତମେ ତମ କର୍ମ କର ତମ କର୍ମ ଯଦି ତମେ ଭଲ କରିବ ନା ତାଙ୍କୁ ବହୁତ ଭଲ ମିଳିବ ଆଜି ସେ ତାଙ୍କୁ ଗାଳି ଦେଉଛନ୍ତି ତମେ ତାଙ୍କୁ ଜବାବ ଦେଇଦେବ ତାହେଲେ ତମ ଯେତେବେଳେ ଛୁଆ ପିଲା ବଡ଼ ହେଇଯିବ ତମେ ବୁଢ଼ାବୁଢ଼ି ହେଇଯିବ ସେତେବେଳେ ସେଇ ସିଚୁଏସନ୍ ତମ ପାଖରେ କ୍ରିଏଟ୍ ହବ ହିଁ ହବ ଆଉ ସେତେବେଳେ ଯେତେବେଳେ ତମକୁ ସେ ରିଟର୍ନ ତମେ ଯେତେବେଳେ କିଛି କହିବ ଆଉ ସେ ସେମାନେ ଯେହେତୁ ଗାଳି ଗୋଲଜ କରିବେ ତମକୁ ସେଟା ବହୁତ ବାଧିବ ସେତେବେଳେ କିଛି ଲାଭ ନଥିବ ତେଣୁ ତମେ ତମ କର୍ମ କର ଆଉ ଦେଖିବା ତମକୁ ଭଗବାନ ବହୁତ ବହୁତ ଭଲ ଖୁସି ଦେବେ ଗୋଟେ ସାଇଡ୍ ଖରାପ ଦେଇପାରନ୍ତି ହଁ ଗାଳି ଗୋଲଜ କରନ୍ତି କିନ୍ତୁ ତମର ଅନ୍ୟ ସାଇଡ୍ ଦେଖିବ ବହୁତ ଭଲ ପାଇବା ମିଳୁଥିବ ତମ ହଜବେଣ୍ଡ ତମକୁ ବହୁତ ଭଲ ପାଇବା ଦେଉଥିବେ ତମ ଆଉ କିଛି ପର୍ସନ ତମକୁ ବହୁତ ଭଲ ପାଇବା ଦେଉଥିବେ ତମ ପିଲା ତମକୁ ଭଲ ପାଇବା ଦେଉଥିବେ ତ ତାଙ୍କୁ ଭୁଲି ଯାଉ ନା ଏତେ ସାରା ଭଲ ପାଇବାକୁ ପାଇକି ଛୋଟ ଖରାପ ଜିନିଷ ଭୁଲି ଯାଉ ଛାଡ଼ିଦିଅ ତେଣୁ ଏମିତି ସମସ୍ତଙ୍କ ଘରେ ହୁଏ ମୋ ଘରେ ବି ହୁଏ ଏଇଟା କମନ୍ କଥା ତେଣୁ ମୁଁ ସବୁ ଜିନିଷ ପ୍ରକାଶ କରେନି ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି କି ବାପାଙ୍କୁ ମୁଁ କେବେ ଆଣେନି କାରଣ ସିଏ ଏସବୁକୁ ମାନେ ଏସବୁ ଜିନିଷ ସିଏ ବିଶେଷ କିଛି ଜାଣିନାହାନ୍ତି ଆଉ ତାଙ୍କର ହେଉଛି ଟିକେ ଟିକେ ଜିନିଷ ସେ ରାଗି ଯାଆନ୍ତି ଗାଳି ଗୁଲଜ କରନ୍ତି ବେଶୀ ଗାଳି ହିଁ ନୁହଁ କିନ୍ତୁ ମୁଁ ଗାଳି ଦେବା ପର୍ଯ୍ୟନ୍ତ କଥା ରଖେନି ସେଇଟା ହେଲା କଥା ସେ ଗାଳି ଦେବା ଆଗରୁ ସବୁକିଛି ଖତମ କରିଦିଏ ତ ଏଇଟା ହେଉଛି କଥା ଆଶା କରେ ତମେ ବୁଝିପାରିଥିବ ତମେ ତମ କର୍ମ କରିଚାଲ ଭଗବାନ ଫଳ ତମକୁ ନିହାତି ଭଲ ଦେବେ ଗୋଟେ ସାଇଡ଼୍ରେ ଯଦି ଖରାପ ଦେଉଥିବେ ଆଉ ଅନ୍ୟ ସାଇଡ଼୍ରେ ନା ବହୁତ ଭଲ ପାଇବା ଦେଉଥିବେ ସେଇଟା ଚିନ୍ତା କର ଆଉ ଗୋଟେ କଥା କର୍ମ ଫ୍ୟୁଚରରେ ସେଇଆ ହିଁ ମିଳିବ ଯେଉଁଟା ତମେ ଏବେ କରିବ ତ ଏବେ ମୁଁ ରେଡ଼ି ହେଇସାରିଛି ଏବେ ଚୁଡ଼ିଟାକୁ ମୁଁ ଟିକେ ଭଲସେ କରିଦିଏ ତାପରେ ରେଡ଼ି ହେବା ଯିବା ପାଇଁ ତ ଫାଇନାଲି ମୁଁ ରେଡ଼ି ହେଇସାରିଛି ଆଉ ଆମ ପତିଦେବ ନାହିଁ ତମେ ତ ରେଡ଼ି ହେଇନାହାନ୍ତି ତାଙ୍କ ସବୁବେଳେ ଲେଟ୍ ତ ଏବେ ମୁଁ ରେଡ଼ି ହେଇସାରିଲିଣି ଆଉ ଏବେ ଦୁଇ ଚାରିଟା ଫଟୋ ଉଠିବିନି ଆଉ ଇଚ୍ଛା ନାହିଁ କାଲି ଫଟୋ ଉଠିକି ଆଉ ଆଗକୁ ଫଟୋ ଉଠିବି ତ ଏବେ ଆଉ ଫଟୋ ଉଠି ନାହିଁ ଏବେ ବ୍ୟାଗ୍ ସଜାଡ଼ିବା ଆଉ ହେଉଛି ସଜାଡ଼ି ସଜାଡ଼ି ମନେ କରି କିଛି ଜିନିଷ ନେବାର ଅଛି ନେଇକି ଯିବି ତ ନେକ୍ସଟ ବ୍ଲଗ୍ରେ ଦେଖିବା ବୁଲାବୁଲି କରୁଛୁ କି ନାହିଁ।